ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତିଖାଲି ଗେଷ୍ଟ ହାଉସ୍ ପରିସରରେ ଆଜି ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ଏହି ବୈଠକରେ ନୂତନ ସମ୍ପାଦକ ରୁଦ୍ରରାଜ ବାଗ ଅଧ୍ୟକ୍ଷତା କରିଥିବା ବେଳେ ନୂତନ ସଭାପତି ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, କୋଷାଧ୍ୟକ୍ଷ ପବିତ୍ର ମୋହନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ତିୱାରୀ ଓ ବରିଷ୍ଠ ସାମ୍ବାଦିକ ଓ ଆଇନଜୀବୀ ବିଶ୍ୱଜିତ ପାଢ଼ୀ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ପୁଲୱାମାର ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଓ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଥିବା ଉପରେ ଆଲୋଚନା କରିଥିଲେ। ପରେ ଜିଲ୍ଲାରେ ପାଣି ସମସ୍ୟା ଓ ଲୋକଙ୍କୁ କେମିତି ଫ୍ଲୋରାଇଡ୍ ମୁକ୍ତ ପାଣି ମିଳିବ ତା ଉପରେ ଆଲୋଚନା କରିଥିଲେ। ପରେ ସାମ୍ବାଦିକ ଆଗାମୀ ଦିନରେ ବାର୍ଷିକ ଉତ୍ସବର ପାଳନକୁ ନେଇ ଚର୍ଚ୍ଚା ହୋଇଥିଲା। ଯେହେତୁ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଉତ୍କଳନ ସାମ୍ବାଦିକ ସଂଘ ସହ ଅନୁବନ୍ଧିତ ଥିବାରୁ ରାଜ୍ୟ ସ୍ତରରୁ ଅତିଥିମାନଙ୍କ ଉପରେ ଆଲୋଚନା ହୋଇଥିଲା। ନୂତନ ସଭାପତି, ସାମ୍ବାଦିକ, କୋଷାଧ୍ୟକ୍ଷ ଓ କାର୍ଯ୍ୟକାରୀ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ବୈଠକରେ ଗଜେନ୍ଦ୍ର ନିଆଳ, ଶିଶିର ଭୂୟାଁ, ଲୋକା ମହାପାତ୍ର, କେଦାର ଜଗତ, ଜିତେନ୍ଦ୍ର ପୋଡ଼, ସୁଜିତ କୁମାର ପ୍ରଧାନ, ଅତୁଲ୍ୟ କୁମାର ସେଠୀ, ଦୀପକ ମିଶ୍ର, ହେରମ ମେହେର, ମନୋଜ ସଗରିଆ, ବିହାରୀଲାଲ ଜଗତ, ପତ୍ରବନ୍ଧୁ ବାଗ, ଚନ୍ଦ୍ରଶେଖର ମାଝୀ, ଶାମ୍ଭ କୁମାର ସରାଫ, ଅମିତ ପୁରୋହିତ, ମୀନକେତନ ନାୟକ, ଦେବାନନ୍ଦ ତାଣ୍ଡି, ଜଗନ୍ନାଥ ସାଗର ପ୍ରମୁଖ ସାମ୍ବାଦିକ ସଭ୍ୟ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉତ୍କଳ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା